ଆଜ୍ଞା ନମସ୍କାର, ମୁଇଁ କେବି ମେହେର୍। ମୋର ବବା ବଡ଼ି ମଉସା ମାଉସୀ ଭାଇ ବହେନ ଦଦା ବୋହୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଆଜି କରୋନା ଭାଇରସ୍ ଉପରେ କିଛି କହିବାର୍କେ ଯାଉଛେ ଯେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଆଉର୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତ୍କି ସତର୍କ କଲା ପରେ ବି ଲୋକ କଥା ନା ମାନବାର୍। ଆମର ମନ୍ତ୍ରୀମାନେ ଏତ୍କି କହିଲା ପରେ ବି ମୋର ଭାଇମାନେ ଆର୍ ଭଉଣୀମାନେ ନା ଶୁଣବାର୍। ପୋଲିସ ବି ଗାଁ ଗାଁରେ ଯାଉଛେ, ସବୁ ରାସ୍ତାରେ ବୁଲୁଛେ, ଯେନ୍ମାନେ ନା ମାନବାର୍ ସେମାନଙ୍କୁ ପିଟୁଛେ ବି, ତଥାପି ସମସ୍ତେ କଥା ନା ମାନବାର୍। ଗୁଡ଼ା ଗୁଡ଼ା ହେଇକରି ତାସ୍ ଖେଲୁଛନ୍, ସାଙ୍ଗ ହେଇକରି ଏକା ସାଙ୍ଗେ ଗାଧି ହଉଛନ୍ କଣ୍ଟାମାନଙ୍କୁ, ଇସବୁଥି ଦ୍ୱାରା ବି ତ ରୋଗଟା ବ୍ୟାପବା, ବେଲେ ନିଜେ ବେମାରୀ ହେବେ, ଗାଁ ଲୋକ ସମସ୍ତଙ୍କୁ ବେମାରୀ କରିବେ, ଆର୍ ସମସ୍ତଙ୍କୁ ବାର ବାର ପ୍ଲାଣ୍ଟେ କରାହେଇଛେ। ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ନମସ୍କାର କରୁଛେ ଆର୍ ଅନୁରୋଧ କରୁଛେ ଯେ ଆମର ମନ୍ତ୍ରୀମାନେ ଜାଣା କହୁଛନ୍ ସେ କଥାକେ ମାନୁନ୍ ଭଲ୍ କରି। ଯେନ୍ତାକି ଦୁକାନକେ ଯଦି ଘିନି ଯାଉଛନ୍ କିରାନା ସାମାନ କି ପନିପରିବା ଘିନି ଯାଉଛନ୍, ଗୁଡ଼ା ଗୁଡ଼ା କରି ନା ଯାଉନ୍, ଜଣେ ଜଣେ କରି ଦୁକାନରୁ ଘିନିକରି ଆସୁନ୍। ତାପରେ ଦୁକାନରୁ ଫେରିଲା ପରେ ଘରକେ ଢୁକବାର ଆଗରୁ ସାବୁନରେ ହାତ ଧୁଉନ୍, କି ନିଜର ଆଁକେ ମୁହଁକେ ନାକେ କିଛି ଛିଁବାର ଆଗରୁ ହାତକେ ଧୋଇକରି ଛିଉନ୍, ଯଦ୍ୱାରା କି ରୋଗ ଭିତରକେ ପଶି ନା ପାର୍ବା। ତାପରେ ଆଉ ମାତ୍ର 2 ସପ୍ତାହ ରହିଛି, ସରକାର ଯେନ୍ ସେବା କହୁଛେ ସେଟା ମାନିଦେଲେ ଆମେ ଏତ୍କି ବଡ଼ ବେମାର ପହଞ୍ଚିଯିବା। ନହେଲେ ନ୍ୟୁଜ୍ରେ ତ ଦେଖୁଛନ୍ ଆମେରିକାର କାଣା ହେଉଛି, ଇଟାଲୀରେ କାଣା ହେଉଛି, ଫ୍ରାନ୍ସରେ କାଣା ହେଉଛି, ସେ ଦେଶମାନେ ସେତେ ଉନ୍ନତି କରିଛନ୍ ବିଜ୍ଞାନରେ ଆର୍ ଚିକିତ୍ସାରେ ବି, ତଥାପି ସେମାନେ ପହଞ୍ଚାଇ ନା ପାର୍ବା। ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଲେନ, ଆଉ ହଜାର ହଜାର ଲୋକ ମରିସାରିଲେନ। ଆମ ପାଖେ ଏତ୍କି ତ ତାକତ୍ ନାଇଁନ, ଯଦି ମନ୍ତ୍ରୀମାନଙ୍କର କଥା ଯଦି ମାନିଦେମା ବେଲେ ଆମର ବହୁତ ଜୀବନ ରକ୍ଷା ପାଇଯିବା। ହେଲା, ଆଜିର ଲାଗି ଏତ୍କି ନମସ୍କାର, ସମସ୍ତେ ଭଲ୍ ରହନ୍।